ଆପଣ ସେଟା କେତେ ଅବସ୍ଥାରେ ରହୁଛେ ଡାଲକୁରିଆ ମାରି କରି ଯେନ୍ ଘର ଭୁଲି ଗଲା ସେ ଗୁରାରେ ମୁଇଁ ଡାଲକୁରିଆ ମାରି କରି ଅଛେ ବହୁତ ଅବସ୍ଥାରେ ରହୁଛେ ଯାହା ଗିନିଜ ପତର ସବୁ ଗଲା କପଡ଼ା ଲତା ଯାହା ଚାଉଲ ସାପ ସବୁ ଗଲା କେତେ ଅଛେନ ଅବସ୍ଥା ଭୁଆରେ ମୁଇଁ ରହୁଛେ ଆପଣ ମତେ ଦୟା କରୁନ୍ ଜଲ୍ଦି ପ୍ରତିଶ୍ରୁତି ରହିଗଲା ପ୍ରତିଶ୍ରୁତିରେ ବନ୍ୟାର ବର୍ଷେ ପରେ ବି ସୁଧୁରିଲାନି ସ୍ଥିତି ଏବେ ବି ଦୁର୍ଦ୍ଦିନରେ କଟୁଛି ଜୀବନ ସରକାରୀ ସହାୟତା ଅପେକ୍ଷାରେ ଲୋକେ ଏ ହେଉଛି ବାତ୍ୟା ବେଳର ଦୃଶ୍ୟ ଆଉ ଏ ହେଉଛି ବାତ୍ୟା ପରର ଦୃଶ୍ୟ ବର୍ଷେ ବିତିଗଲା ହେଲେ କିଛି ବି ସୁଧାର ଆସିଲା ନାହିଁ କେବଳ ପାଣି ଛାଡ଼ି ଯାଇଛି ଅବସ୍ଥା କିନ୍ତୁ ଯୋଉଠିକି ସେଇଠି ଭଙ୍ଗା କୁଡ଼ିଆ ଘରେ ଜର୍ଜରିତ ଅବସ୍ଥାରେ ତୁଲୁଣ୍ଡା ଗ୍ରାମବାସୀ ଗତବର୍ଷ ଅଗଷ୍ଟ 13 ତାରିଖ ଲଗାଣ ବର୍ଷା ଫଳରେ ସୃଷ୍ଟି ହୋଇଥିଲା ପ୍ରଳୟଙ୍କାରୀ ବନ୍ୟା ନିବୃତ୍ତି ଡ୍ୟାମ୍ ଭାଙ୍ଗି ସର୍ବଶାନ୍ତ କରିଦେଇଥିଲା ତୁଲୁଣ୍ଡା ସମେତ ନଡ୍ଡା ଓ ତରଭା ସହରକୁ ଗାଁରେ ପାଣି ପଶି ଘରଦ୍ୱାର ସବୁ ଭାଙ୍ଗି ଯାଇଥିବା ଯୋଗୁଁ ଆସବାବପତ୍ର ସହ ଧାନ ଚାଉଳ ସବୁ ପାଣିରେ ଭାସିଗଲା ଆଜି ବି ପାଲତଳେ ବିତୁଛି ବିପନ୍ନଙ୍କ ଜୀବନ ବହୁତ ଅସୁବିଧାରେ ଅଛୁ ଆଜ୍ଞା ତାଲପତ୍ରୀ ଢାପି କରି ଅଛୁ ବର୍ଷ ବର୍ଷ ଏବେ ଟାକନୁନ୍ ଆମକେ ଘର ଦ୍ୱାର ଦେବେ ବୋଲିକରି ସେ ଘର ଦ୍ୱାର ବି ନେଇଦେଲେ ନେଇଦେଲେ ଦେଖି ବି ନେଇ ଆସିଲେ ଆମେ କେତେ ପରିଚିତ୍ରେ ରହିଯାଇଛୁ ଗଛ ତଲେ ଖୁଟ ତଲେ ରହିଯାଇଛୁ ଆମର ଛୁଆପିଲା କେତେ ଲଲାବୁଲା ଗୁଲଗୁଲା ହଉଛନ୍ ଆମର ଜିନିଷପତ୍ର ଉହୁଲି ଗଲା ଯେ ଆମକେ ଅଧା ତିଆ ହେଲେ ତ କିଛି କିଛି ଦେବାର କଥା ଅଧା ଲୋକ ପାଇଗଲେ ଅଧା ଲୋକ ନେଇ ପାଇନୁ କାହାକେ କ୍ଷତିପୂରଣ ନେଇ ଦେଇ 99% ଲୋକ କ୍ଷତିପୂରଣ ନେଇ ପାଇ 5% ଲୋକ ପାଇଲେ ଯାହାଫଳରେ କି ଅଛେ ଆମେ ଅନ୍ୟ ବାସରେ ବାସ କରିକି ରହୁଛୁ ଘର ଦେଖୁନ ଆମର ଘର ଭାଙ୍ଗିକିରି ଛଡ଼ ଗଦା ହେଇଛେ ଏପର୍ଯ୍ୟନ୍ତ ସରକାର ଆମକୁ ଘରର ବାସବାସର କିଛି ସ୍ଥାନ ନେଇ ଦେବାର ତାଲି ଆମେ ଏବେ ଅନ୍ୟ ବାସରେ ବାସ କରିକି ରହିକି ରହୁଛୁ ସାର୍ ପ୍ରଳୟଙ୍କାରୀ ବନ୍ୟା ପରେ ବିଭିନ୍ନ ନେତା ମନ୍ତ୍ରୀ ଆସିଲେ ପ୍ରତିଶ୍ରୁତି ଦେଲେ ହେଲେ ଫଳ ଶୁଣ କେବଳ 700 ରୁ 3500 ସହାୟତା ଦେଇ ଚୁପ୍ ବସିଲା ପ୍ରଶାସନ ଏନେଇ ବିଭିନ୍ନ ସମୟରେ ଆନ୍ଦୋଳନ ଓ ଧର୍ମଘଟ କରିଛନ୍ତି ଲୋକ ତଥାପି କେହି କର୍ଣ୍ଣପାତ କଲେ ନାହିଁ ଏବେ ବି ଅନେକ ପରିବାର ପରଘରେ ରହିଥିବା ବେଳେ କିଛି ଲୋକ କ୍ଲବ ଘରେ ରହୁଛନ୍ତି ଅପରପକ୍ଷେ କିନ୍ତୁ ଜିଲ୍ଲାପାଳ ରଖିଛନ୍ତି କିଛି ଅଲଗା ଉତ୍ତର ଆମର ସରକାରୀ ସାହାଯ୍ୟ ପ୍ୟାକେଜ ଘୋଷଣା ଦାବି କରାଯାଇଥିଲା ପିଲା ଛୁଆଙ୍କୁ 5 ବର୍ଷ ପାଇଁ ଫ୍ରିରେ ଶିକ୍ଷାଦାନ ରହିଥିଲା ଜୀବନ ଜୀବିକା ପ୍ୟାକେଜ ଭଳି ଅନେକ ଦାବି ରହିଥିଲା କିନ୍ତୁ କେବଳ ସରକାର 700 ରୁ 3500 ଦେବା ଏବଂ ଘର ଭଙ୍ଗା ଟଙ୍କା ଦେଇକି ଚୁପ୍ ରହିବା ଅତି ନିନ୍ଦନୀୟ ଅଟେ ଯେଉଁଟାକି ଆମେ ଗ୍ରହଣ କରି ନାଇପାରୁ ଦେଖନ୍ତୁ ଘରରୁ ଯେଟା ଆମର ନିୟମ ଅଛି ସରକାରୀ କି ଯଦି ସେ ନିଜ ଜାଗାରେ ଘର କରିକି ରହିଥିବେ ଓନ୍ଲି ଇନ୍ ଦାଟ୍ କେସ୍ ତାଙ୍କ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସଟା ଦିଆହେଉଛି ଯଦି ସେ ଏନ୍କ୍ରୋଚମେଣ୍ଟ ଏରିଆରେ ଥିଲେ ତାହେଲେ ସେ ପାଇପାରିବେ ନାହିଁ ତ ସେଇଟା ଇଟ୍ ଇଜ୍ ବିୟଣ୍ଡ ଦ ରୁଲ୍ସ ଯେମାନେ ବି ଏଲିଜିବଲ୍ ଥିଲେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ସମସ୍ତଙ୍କୁ ଆମେ ଅଲରେଡି ଆସିଷ୍ଟାନ୍ସ ଦେଇସାରିଛେ ଗୋଟିଏ ପଟେ ବନ୍ୟାର ବର୍ଷେ ପରେ ମଧ୍ୟ ବିପନ୍ନମାନେ ଆଜି ବି ଅଣ୍ଟା ସଳଖି ପାରିନାହାନ୍ତି କିଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଯାହାକି ଏହି ଦୃଶ୍ୟ ହିଁ ବ୍ୟାନ୍ କରୁଛି ଅନ୍ୟପଟେ କିନ୍ତୁ ପ୍ରଶାସନ ଦେଉଛି କିଛି ଭିନ୍ନ ଉତ୍ତର ବଦଳିଛି କ୍ୟାଲେଣ୍ଡରର ପୃଷ୍ଠା କିନ୍ତୁ ବଦଳି ପାରିନି ତୁଲୁଣ୍ଡାବାସୀଙ୍କ ଭାଗ୍ୟ ଗତବର୍ଷ ଠିକ୍ ଏହି ସମୟରେ ପ୍ରଳୟଙ୍କାରୀ ବନ୍ୟାରେ ଧୋଇଯାଇଥିଲା ଏହି ତୁଲୁଣ୍ଡା ଗାଁ ଏବେ ପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହାନ୍ତି ଗ୍ରାମବାସୀ ସରକାରୀ ସହାୟତା କହିଲେ ଆଖିଦୃଶିଆ ଦିଶୁନାହିଁ ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତୁଲୁଣ୍ଡା ଗାଁରୁ ସତ୍ୟବ୍ରତ ଧନ ଅର୍ଗସ୍ ନ୍ୟୁଜ୍